ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭାକାନ୍ସି ନେଇ ଆସିଛି, ଯେଉଁଟାକି ଆମର ଟାଟା ମେମୋରିଆଲ ସେଣ୍ଟର ତରଫରୁ ରହିବ, ଯେଉଁଟାକି ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟାଇପ୍ର। ତ ଦେଖନ୍ତୁ ଆପଣଙ୍କର ସେଠି ଏଜ୍ କାଟାଗୋରି କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ, ଆଉ ଅନଲାଇନ୍ କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିବ, ଆଉ ସାଲାରି ଆପଣଙ୍କର କେତେ ରହିବ, ତ ଏ ବିଷୟରେ ଆପଣମାନେ ସବୁ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କ'ଣ ସେୟାର ନିଶ୍ଚୟ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସିଏ ଏ ଭିଡ଼ିଓର ଫାଇଦା କିଛି ପାଇପାରିବେ। ତ ଦେଖନ୍ତୁ ଆପଣଙ୍କର ଆସିଛି ଏ ଆମର ଟାଟା ମେମୋରିଆଲ ସେଣ୍ଟର ତରଫରୁ ଏ ଭାକାନ୍ସିଟି। ତ ଟାଟା ଆମର ମେନଲି ରହିଛି, ଆର ସେକ୍ଟର ଯେଉଁଟା ରହିଛି ଖାରଗର ନାଭି ମୁମ୍ବାଇର। ତ ନାଭି ମୁମ୍ବାଇର ଏଇଟା ଆସିଛି ଟାଟା ମେମୋରିଆଲ ସେଣ୍ଟରରୁ। ତ ଦେଖନ୍ତୁ ଆମର ଆଉଟ୍ ହେଇଥିଲା ଏ PDFଟି February 9, ଲେଟର ନମ୍ବର ଏଠି ମେନସନ୍ ଅଛି। ତ ପୋଜିସନ୍ସ ଆଭେଲେବୁଲ ଦେଖ, କେତେ ପୋଜିସନ୍ ଆମର ନର୍ସିଂ ପାଇଁ କ'ଣ କେତେ କ'ଣ ଭାକାନ୍ସି ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଠି ତ ଅଲଗା ଅଲଗା ସବୁ ପାଇଁ ବି ଭାକାନ୍ସି ଅଛି, ମାନେ ଡକ୍ଟରଙ୍କ ପାଇଁ ବି। ତ ମୁଁ ଆପଣଙ୍କୁ କେବଳ ନର୍ସିଂର ପାର୍ଟଟି ଦେଖାଇ ଦେଉଛି, ଦେଖିନିଅନ୍ତୁ। ଆପଣଙ୍କୁ ମୁଁ PDFଟି ଦେଇଦେବି, ଟେଲିଗ୍ରାମ ଲିଙ୍କରେ ମୁଁ ଆ PDFଟି ଦେଇଦେବି। ତ ସେଠି ଯାଇ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଆଉ ମେସେଜ୍ କରନ୍ତୁ, ମୁଁ 100% ସେଠି ଦେଇଦେବି। ତ ଦେଖନ୍ତୁ, ତ ଟାଟା ମେମୋରିଆଲ ଏଇଟା ଦେଇଦେଇଛି, କେଉଁଠି କେଉଁଠି ଟାଟା ମେମୋରିଆଲ ଆଭେଲେବୁଲ ଅଛି, ଟାଟା ମେମୋରିଆଲର ଫାଉଣ୍ଡେସନଟା। ତ ଆମେ ଆକୁ ଡିସ୍କସନ୍ କରିବାନି, ନେକ୍ସଟକୁ ଯିବା। ଦେଖନ୍ତୁ ନେକ୍ସଟ ଦେଇଛି ଆମର 1 ନମ୍ବର ପଏଣ୍ଟ ନୁହଁ, 2 ନମ୍ବର ପଏଣ୍ଟ ନୁହଁ। ତ ଆମର ଦେଖନ୍ତୁ, ଆମର ଯେଉଁ ପଏଣ୍ଟଟା କେବଳ ଦେଇଛି ମୁଁ ଆପଣଙ୍କୁ ସେତିକି ହିଁ ଦେଖାଉଛି, ଅଲଗାର କିଛି ଦେଖାଉନି। ତ ଆମର ଆମର ପଏଣ୍ଟରେ ଅଛି ନର୍ସିଂ ଅଫିସର ପାଇଁ ଯେଉଁଟା ଅଛି ନର୍ସ ଏ ଫିମେଲ। ତ ଫିମେଲ ଯେଉଁ ଦେଇଛି ଏଠି ଦେଖନ୍ତୁ ଆପଣଙ୍କୁ କେତେଟା ପୋଷ୍ଟ ଦେଇଛି। ତ ଆମର UR ପାଇଁ 8ଟା, OBC ପାଇଁ 5ଟା, SC ପାଇଁ 5ଟା, 10ଟା ST ପାଇଁ, 3ଟା PWD କ୍ୟାଣ୍ଡିଡେଟ୍ ପାଇଁ, ମାନେ ଆମର ଯେ ଫିଜିକାଲ ମାନେ ଡିସାବିଲିଟି ପାଇଁ, ଆଉ EWS ଏକ୍ସର୍ଭିସ ମ୍ୟାନ୍ ପାଇଁ ଆମର ହେଲା 13ଟା। ତ ସମୁଦାୟ ଆମର ବହୁତ ପୋଷ୍ଟ ଏଠି ଆପଣଙ୍କର ଅଛି, ତ ଆପଣମାନେ ଜମା ବି ଆକୁ ହାତ ଛଡ଼ା କରନ୍ତୁ ନାହିଁ ଏ ସୁଯୋଗକୁ। ତ ସମୁଦାୟ ଆମର ଏଠି 34ଟି ପୋଷ୍ଟ ଅଛି, ଯେଉଁଟାକି ଆମର UR, OBC, SC, ST, PWD, EWS ସବୁ କ୍ୟାଣ୍ଡିଡେଟ୍ ପାଇଁ 34ଟା ପ୍ରାୟ ପୋଷ୍ଟ ଅଛି। ତ ଏଇଟା ଗୋଟେ ହ୍ୟୁଜ୍ ଅପରଚୁନିଟି, ଟାଟା ମେମୋରିଆଲ ତରଫରୁ ରିଲିଜ୍ ହେଇଛି। ତ ଦେଖିନିଅନ୍ତୁ ଆପଣଙ୍କର ପେ ବ୍ୟାଣ୍ଡ ସ୍କେଲ କେତେ ରହିବ, ଲେବୁଲ ଅଫ୍ ପେ ମାଟ୍ରିକ୍ସ ଆପଣଙ୍କର ରହିବ Level 7ର ପେ ମାଟ୍ରିକ୍ସ ରହିବ। ତ ଆପଣ ଯେଉଁଥିରେ କି ସାଲାରି ପାଇବାକୁ ଯାଉଛନ୍ତି, ଇନିସିଆଲ ପେ ଫାର୍ଷ୍ଟରୁ ପାଇବେ ଆପଣ 44,900, ତା'ଦେହରେ ପୁଣି ମାନେ Level 7ର ଯେଉଁ ପେ ସ୍କେଲ, ତା'ଦେହରେ Sale 1 ପ୍ଲସ୍ ଆଲୱାନ୍ସ ଆପ୍ଲିକେବୁଲ, ଆଲୱାନ୍ସ ବି ଆପଣମାନେ ପାଇପାରିବେ। ଆଲୱାନ୍ସ ଯେମିତି ଆମର ଡ୍ରେସ୍ ଆଲୱାନ୍ସ ଏସବୁ ମିଳେ ଆଲୱାନ୍ସ। ତ ଟାଟା ମେମୋରିଆଲର ଗୋଟେ ହେଉଛି ମାନେ ଗୋଟେ ଭରସାଯୋଗ୍ୟ ଟ୍ରଷ୍ଟେବୁଲ ଗୋଟେ ହସ୍ପିଟାଲ, ତ ଆପଣ ଏଇଟା ହିଁ ଆପ୍ଲାଏ କରିନିଅନ୍ତୁ। ତ ମୁଁ କହିଦେଉଛି ତାର ଲାଷ୍ଟ ଡେଟ୍ କେବେ ଅଛି, ତ ଦେଖିନିଅନ୍ତୁ। ଇନିସିଆଲ ପେ ଏତିକି ରହିବ, ଆଉ ଅପର ଲିମିଟ୍ ଦେଇଦେଇଛି 30, ତ ଆମର ଲୋୟର ଲିମିଟ୍ ତ 18 ମିନିମମ୍ ଥିବ, ତ ଦେଇଦେଇଛି 30, ଅପର ଲିମିଟ୍ 30। ତ 30 ଭିତରେ ଯିଏ ଅଛନ୍ତି ସେମାନେ ଆପ୍ଲାଏ ନିଶ୍ଚୟ କରିପାରିବେ। ଆପଣଙ୍କର ଯେଉଁଟା ରହିଲା ଏଇଟା କ୍ୱାଲିଫିକେସନ କ'ଣ ମାଗିଛି, ଏଇଟା ବି ଆପଣଙ୍କ ମନରେ ଡାଉଟ୍ ଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କ୍ୱାଲିଫିକେସନ ଦେଖିନିଅନ୍ତୁ, କ୍ୱାଲିଫିକେସନ ଆପଣଙ୍କର ରହିବ, କ୍ୱାଲିଫିକେସନ ରହିବ ଜେନେରାଲ, ଜେନେରାଲ ଆମର ଯେଉଁ GNM ରହିଲା ଜେନେରାଲ ନର୍ସିଂ ଆଣ୍ଡ ମିଡ୍ୱାଇଫରୀ, ପ୍ଲସ୍ ଡିପ୍ଲୋମା ଇନ୍ ଅଙ୍କୋଲୋଜି ନର୍ସିଂ ଅର୍ ବେସିକ୍ ଅର୍ ପୋଷ୍ଟ ବିଏସ୍ସି ନର୍ସିଂ। କ'ଣ ହେଲା ନା, GNM ରହିବ ୱିଥ୍ ଡିପ୍ଲୋମା ଇନ୍ ଅଙ୍କୋଲୋଜି ନର୍ସିଂ। ତ ଅଙ୍କୋଲୋଜି ନର୍ସିଂରେ ଯଦି ଆପଣମାନେ ପାର୍ଟିସିପେଟ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଅର୍ 1 ଇୟର୍ କ୍ଲିନିକାଲ ଏକ୍ସପିରିଏନ୍ସ ଇନ୍ ମିନିମମ୍ 50-bedded ହସ୍ପିଟାଲ। ତ ଗୋଟେ ମାନେ 50-bedded ହସ୍ପିଟାଲରେ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ନିହାତି ଥିବା ଦରକାର। କ୍ୟାଣ୍ଡିଡେଟ୍ ଶୁଡ୍ ବି ଏଲିଜିବଲ୍ ଟୁ ରେଜିଷ୍ଟର ୱିଥ୍ ଇଣ୍ଡିଆନ ନର୍ସିଂ କାଉନସିଲ, ତାଙ୍କର ନିଜର ଇଣ୍ଡିଆନ ନର୍ସିଂ କାଉନସିଲ ଦ୍ୱାରା ସେ ରେଜିଷ୍ଟର ହୋଇଥିବେ। କ୍ୟାଣ୍ଡିଡେଟ୍ ହୁ ହାଭ୍ ଡନ୍ ଡିପ୍ଲୋମା ଇନ୍ ନର୍ସିଂ ଅଙ୍କୋଲୋଜି ଇନ୍ TMC, ଏସବୁ ଆପଣଙ୍କର ଦେଇଦେଇଛି। ତ ୱାର୍କିଂ ପାଟର୍ନ ଦେଖିନିଅନ୍ତୁ, ୱାର୍କିଂ ପାଟର୍ନ ଆପଣଙ୍କର 6 ଦିନ ରହିବ, ତ ଏମିତି ଆପଣଙ୍କୁ ସବୁ ଦେଇଦେଇଛି। ତ ଆପଣମାନେ ୟାକୁ ଦେଖିଦେବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର କେଉଁଠି ଏ ଆପଣମାନେ ଲୋକେସନରେ ଜବ୍ କରିବେ। ତ ଦେଖିନିଅନ୍ତୁ, ACTREC ଯେଉଁଟାକି ଆମର ଟାଟା ମେମୋରିଆଲ ସେଣ୍ଟର ଖାରଗର ନଗର, ଯେଉଁଟାକି ଆମର ନାଭି ମୁମ୍ବାଇ ମହାରାଷ୍ଟ୍ର, ତ ସେଇଠି ଆପଣଙ୍କର ଜବ୍ ଲୋକେସନ ରହିବ। ତ ଏଇ କ୍ୱାଲିଫିକେସନ ଆପଣଙ୍କୁ ଦରକାର, ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ ଅଛି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ଦେଇଦେଇଛି ନର୍ସ ଏ ଏଥିରେ ଏଇଟା ହେଉଛି ଫିମେଲ, ଏଇଟା ମେଲ୍ ମାନଙ୍କ ପାଇଁ। ତ ନର୍ସ ଏରେ ଦେଖିନିଅନ୍ତୁ, ନର୍ସ ଏରେ ଆପଣଙ୍କର ରହିବ UR ଗୋଟେ, OBC ଗୋଟେ, EWS 5-3ଟି। ତ ଏଇ 3-4-5ଟି ଆପଣଙ୍କର ଭାକାନ୍ସି ରହୁଛି ମାନେ ମେଲ୍ ମାନଙ୍କ ପାଇଁ। ତ ଏଇ 5ଟି ଭାକାନ୍ସିରେ ଆପଣଙ୍କର ସେମିତି ସେମ୍ ପେ ରହିବ, ଯେଉଁଟାକି ରହିଲା Level 7 ପେ ମାଟ୍ରିକ୍ସ ରହିବ, ଇନିସିଆଲ ପେ ରହିବ 44,900 ଟଙ୍କା। ତ ଅପର ଏଜ୍ ଲିମିଟ୍ ବି ସେଇ ସେମ୍ ରହିବ 30, ତ ମୁଁ ଆଉ ଏତେ ଡିସ୍କ୍ରାଇବ୍ କରୁନି। କ୍ୱାଲିଫିକେସନ ବି ସେମ୍ ରହିବ, ଆଉ ଆପଣଙ୍କର ଯେଉଁ ଜବ୍ ଲୋକେସନ ରହିଲା, ଜବ୍ ଲୋକେସନ ବି ସେଇ ସେମ୍ ରହିବ ନାଭି ମୁମ୍ବାଇ, ଠିକ୍ ଅଛି। ତ ଆଉ ଅଧିକା ଡିସ୍କସନ୍ ଜମା ବି କରୁନି, ଆଉ ଅଲଗା ପାଇଁ ବି ଅଛି ଆମର ମେନଲି 7-8 ନମ୍ବରଟା ଆମର ଥିଲା ନର୍ସିଂ ଅଫିସର ପାଇଁ। ତ ଠିକ୍ ଅଛି, ତ ନେକ୍ସଟ ଆମେ ଯିବା। ନେକ୍ସଟ ଆପଣଙ୍କର କ'ଣ ରହିଲା ଦେଖିନିଅନ୍ତୁ ଭଲସେ, ନେକ୍ସଟ ଆପଣଙ୍କର ରହିଲା କି ଆପଣ କେବେ ଆପ୍ଲାଏ କରିବେ ଆଉ କେମିତି କ'ଣ ଆପ୍ଲାଏ କରିବେ, ଠିକ୍ ଅଛି। ତ ଦେଖିନିଅନ୍ତୁ, ଜେନେରାଲ ଇନ୍ସଟ୍ରକ୍ସନ୍ ଦେଇଦେଇଛି ଆପଣଙ୍କର
अप्लाई लास्ट डेट ऑफ अप्लाई दे दीजिए 8 मार्च, ठीक अच्छे 8 मार्च 5:30 सुधा आप निश्चय अप्लाई करेंगे। आपको पाखे आउ बहुत टाइम अच्छे पाखापाखी 1 मंथ आपके टाइम अच्छे, तो जल्दी जल्दी जाकर बुझी सुझी अप्लाई करूँ, भले से पढ़ु ए पीडीएफ टी मुझे पीडीएफ टी देदेवी जल्दी जल्दी मैंने टेलीग्राम जाकर मतलब मेसेज करूँ। तो लास्ट डेट आम 8/3/2022 देती 5:30, तो आम देखते कैंडिडेट मस्ट सेंड देयर कैंडिडेट थ्रू ऑनलाइन। तो आपर जहाँ भी सब रहा क्वालिफिकेशन ऑनलाइन एप्लीकेशन थ्रो रे देबे, तो देखनी हुंदु तो कैंडिडेट्स विल बी इनिशियली स्क्रीन एंड आपन जब भी सब पठेले सेटा स्क्रीन हेला परे आपनको रिटन एग्जामिनेशन और स्किल टेस्ट और इंटरव्यू पे डका हबो, तो सेते किछ ओरिट नाही। तो एमती सब दे दीची आपन मानकर जो सब सर्टिफिकेट आपन एठी मेनली दरकार से सब दे दीची, तो आपन ए सब नेकर पढ़ी देबे। तो ए सब पढ़ी देला परे आपन माने निश्चय जानि परिबे। तो आउ देखनी हुंदु आ खबर अछि कोन ना, जो माने एससी एसटी कैंडिडेट आउ एक्स सर्विस आउ माने पीडब्ल्यूडी कैंडिडेट रहले तांको पई हमरो अछि एडिशनल माने रिजर्वेशन अच्छे कौन ना एज रिलैक्सेशन। एज रिलैक्सेशन में जमी गवर्नमेंट रूल 5 वर्ष 3 वर्ष 10 वर्ष सेमती भी अच्छी, तो आपठी देखी निपने किसी आप असुविधा जो होती जाकर मेसेज करूँ, तो आपको सी भी 100% रिप्लाई देते। तो से कहीदी तो आपको जाकर आग आप्लाई करार अच्छी आउ आप्लिकेसन फीटा एस सी एस टी जमा ना आउ युआर आउ ओबीसी मेनली 300 टाँह रोच, तो यहाँ गोटे छोट आमाउंट कितना आपको आप्लाय करार अच्छे। आपड़ी पूरा सब आपर यही सब कैटेगोरी आप आस क्वालिफिकेशन अच्छे आपर निश्चय अप्लाई करूँ। ये गोटे बढ़िया मानते गोटे ट्रस्टेबुल हस्पिटाल, तो यहाँ के आपको गोटे सेंट्रल गवर्नमेंट टाइप आपको सेंट्रल गवर्नमेंट जॉब भाया आपको सब मानने प्रोवाइड कर, तो जमा भी व्यस्त न होकर जल्दी जल्दी अप्लाई करूँ। आउ आप बेनिफिट रहा कौन देखो, रिटायरमेंट बेनिफिट अलाउंस ट्रेनिंग एंड डेवलपमेंट मेडिकल फैसिलिटी अकोमोडेशन सब आपको मिले, तो जमा भी व्यस्त न होकर जल्दी जल्दी भाभी चिंती अप्लाई कर दिंतु आ पीडीएफ टी भल से पढ़ु तापर अप्लाई करूँ। तो ठीक अच्छे आज भिडियो एट थी, तो आउ जब भिडियो आपको भल लगी भिडियो को लाइक करेंगे सर निश्चय करूँ, आपको सांग सहित निश्चय सेयार करूँ, जमीक सी भी ए वैकेंसी रो माने सुविधा नहीं पारे। तो ठीक अच्छे आज वीडियो को एड रखा, आज जी किसी भी असुविधा अच्छी जो जिमेल दे से जिमेल जाकर सहित कंटाक्ट करेंगे। आज जदि भी वीडियो किसी डाउट अच्छी जल्दी जल्दी जाकर मतलब मेसेज करूँ, ना मो व्हाट्सएप और टेलीग्राम ग्रुप से जाकर जॉइन होकर मतलब मेसेज करूँ, मुझे 100% रिप्लाई देवी। तो ठीक अच्छे आज रही आज ये जय जगन्नाथ।